ଅଳ୍ପ ଦିନ ପରୀକ୍ଷା ସାହିତ୍ୟର ନମୁନା ପ୍ରଶ୍ନପତ୍ର କରିବା। ପିଲାମାନେ ନମୁନା ପ୍ରଶ୍ନପତ୍ର ମାନେ କୋଶ୍ଚିନ୍ ପତ୍ର ନୁହଁ। ତମେ ଭାବନେ କମେଣ୍ଟ କରୁଛ, ଶୁଣ ଏଇଟା ହେଲା ବୋର୍ଡ଼ ଏକ୍ଜାମ, ମ୍ୟାଟ୍ରିକ ବୋର୍ଡ଼ ଏକ୍ଜାମ। ତମକୁ କେହି ବିନା ଏକ୍ଜାମ ହଲ୍ ପୂର୍ବରୁ କେହି ବି କୋଶ୍ଚିନ୍ ତମକୁ ଦେଇପାରିବେ ନାହିଁ। ତେଣୁ ୟୁଟ୍ୟୁବରେ ଖୋଜିବା, କେଉଁଠୁ ଇଏ ଆଣିବା, କିଛି ଚେଷ୍ଟା କରନି। ଯେମିତି ପାଠ ପଢ଼ିବା କଥା ପଢ଼, ଅଯଥା ମୁଣ୍ଡ ଖର୍ଚ୍ଚ କରିକି କିଛି ଭାବ ନାହିଁ। କୋଶ୍ଚିନ୍ ଲିକ୍ ହେବନି କି କିଛି ବି ଏଠି ହେବନି। ତମେ ମନ ଦେଇକି ପାଠ ପଢ଼। ବୁଝି ହେଉଛି ତ? ତାହେଲେ ନମୁନା ପ୍ରଶ୍ନ ମାନେ ଏଇଭଳିଆ କୋଶ୍ଚିନ୍ ଆସିବ, ନା କି ଡିଟୋ ସେଇ କୋଶ୍ଚିନ୍ ଆସିବ। ସେଥିରୁ 3ଟା 4ଟା 5ଟା କୋଶ୍ଚିନ୍ ଆସିଥାଇପାରେ, ବଟ୍ ଏଇଭଳିଆ ତମେ ଏଇଥିରେ ଯେତିକି ମାର୍କ ରଖିବନି କି ତମ ପ୍ରିପାରେସନ୍ କହିଦେବ, ସେତିକି ମାର୍କ ହିଁ ପରୀକ୍ଷା ରଖିବ। 1-2 ମାର୍କ ଉପରକୁ ଯାଇପାରେ କିମ୍ବା ତଳକୁ ବି ଆସିପାରେ। ବୁଝି ହେଉଛି ତ? ତେଣୁ ନମୁନା ପ୍ରଶ୍ନପତ୍ର ପ୍ରାକ୍ଟିସ୍ କର, ଯାହାଫଳରେ ପରୀକ୍ଷାରେ ଭଲ ମାର୍କ ରଖିବା। ତାହେଲେ 1 ନମ୍ବର ପ୍ରଶ୍ନ ପିଲାମାନେ, ମଣିଷକୁ ନ ବଦଳାଇ କାହାକୁ ଭାଙ୍ଗି ହେବ ନାହିଁ ବୋଲି ବିବେକାନନ୍ଦ ଚିନ୍ତା କଲେ। ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। 2 ନମ୍ବର ପ୍ରଶ୍ନ, ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ କେଉଁ କାର୍ଯ୍ୟ କରିବାର କ୍ଷମତା ନାହିଁ ବୋଲି ବିବେକାନନ୍ଦ ବିଚାର କଲେ? ହେଲା ସତ୍ କାର୍ଯ୍ୟ କରିବାର କ୍ଷମତା ନାହିଁ। 3 ନମ୍ବର ପ୍ରଶ୍ନ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ତାର ନାମ ହେଉଛି କନ୍ୟାକୁମାରୀ। ନେକ୍ସଟ 4 ନମ୍ବର ପ୍ରଶ୍ନ, ଜଗତ ଜନନୀ କନ୍ୟା ବେଶରେ କନ୍ୟାକୁମାରୀରେ କାହା ପ୍ରତୀକ୍ଷାରେ ଥାଆନ୍ତି? ସେ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। ନେକ୍ସଟ 5 ନମ୍ବର ପ୍ରଶ୍ନ, ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ? କାହାର? ସେ ହେଉଛି ଜଗଦମ୍ବାର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଜଗଦମ୍ବା ମାଙ୍କର ଚରଣ ବନ୍ଦା କରି। 6 ନମ୍ବର, କେଉଁ ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କଲେ? କେଉଁ ମସିହାରୁ? 1822 ମସିହାରୁ। ନେକ୍ସଟ 7 ନମ୍ବର, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ନଅଙ୍କ ଦୁର୍ଭିକ୍ଷ ଆମର 1866 ମସିହାରେ ପଡ଼ିଥିଲା। 8 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ନେକ୍ସଟ 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ତାର ନାଁ ହେଉଛି ଆତ୍ମଚରିତ ନିଜେ। ହେଲା 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କିଏ 1926 ମସିହାରେ ପ୍ରାଚୀ ସମିତି ଗଠନ କରିଥିଲେ? ପ୍ରାଚୀ ସମିତି ଆମର ଆର୍ତ୍ତବଲ୍ଲଭ ମହାନ୍ତି ଗଠନ କରିଥିଲେ। ନେକ୍ସଟ 11 ନମ୍ବର, ଇତିହାସ ଆଧାରିତ ଜାତୀୟ ଭାବାଧାରାର ପ୍ରାଣବନ୍ତ କାବ୍ୟ କୋଣାର୍କର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ନେକ୍ସଟ 12 ନମ୍ବର ପ୍ରଶ୍ନ, ସମାଲୋଚନା ଧର୍ମୀ ପତ୍ରିକା ନିଆଁଖୁଣ୍ଟା କାହାର କୃତି ଅଟେ? ଏହା ହେଉଛି ଗୋଦାବରୀଶ ମହାପାତ୍ରଙ୍କ କୃତି ଅଟେ। ନେକ୍ସଟ 13 ନମ୍ବର, ଶିକାର ଗଳ୍ପର ରଚୟିତା କିଏ? ଶିକାର ଗଳ୍ପର ରଚୟିତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ 14 ନମ୍ବର ପ୍ରଶ୍ନ ଆମେ ଦେଖିବା, ଦେଇଛି ନିମ୍ନୋକ୍ତ କାହାର କବିତା ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ ଅଟେ? କାହାର? ସେ ହେଉଛନ୍ତି ମାୟାଧର ମାନସିଂଙ୍କର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 15 ନମ୍ବର, ଓଡ଼ିଆ ସାହିତ୍ୟର କେଉଁ ଯୁଗରେ ସମାଜ ଅପେକ୍ଷା ବ୍ୟକ୍ତି ମଣିଷଟି ପ୍ରାଧାନ୍ୟ ଲାଭ କଲା? ଅତ୍ୟାଧୁନିକ ଯୁଗରେ। ହେଲା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 16 ନମ୍ବର ପ୍ରଶ୍ନ, ସର୍ବସହା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ? ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 17 ନମ୍ବର, ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଛନ୍ତି? କେଉଁ ପୁସ୍ତକ ପାଇଁ? ସଞ୍ଚୟନ ପୁସ୍ତକ ପାଇଁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍, ସର୍ବସହା ମାଟି କବିତାରେ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ କାହା ସହିତ ତୁଳନା କରିଛନ୍ତି? ମାଟିକୁ ମା ସହିତ ତୁଳନା କରାଯାଇଛି। 19 ନମ୍ବର ପ୍ରଶ୍ନ,
ମାଟିର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? କବିଙ୍କ ଦେହରେ ବଳ ଦେଇଛି। 20 ନମ୍ବର କ'ଣ ଗୀତ ନା କ'ଣ? ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକ୍ତି ଦେଇଛି ତୃପତି ଦେଇଛି। କ'ଣ କମେଣ୍ଟ ବକ୍ସରେ ଲେଖିବ। 20 ନମ୍ବର ବିଦ୍ୟୁତ ପ୍ରଭା ଦେବୀ କାହାକୁ କୋମଳ ବିଛଣା ବୋଲି କହିଛନ୍ତି? ସେ ହେଲା ଘାସକୁ କୋମଳ ବିଛଣା ବୋଲି କହିଛନ୍ତି। 21 ନମ୍ବର କାହା ପରି ମାଟି କବିଙ୍କର ସବୁ ଅଳି ଅର୍ଦ୍ଦଳି ସହିଛି? ମା ପରି। ନେକ୍ସଟ 22 ନମ୍ବର ପ୍ରଶ୍ନ କେଉଁ ପକ୍ଷୀର ଡାକ ବିଦ୍ୟୁତ ପ୍ରଭା ଦେବୀଙ୍କ ବୁକୁକୁ ଫୁଲାଏ ଓ ଆଖିକୁ ଭୁଲାଏ? ମାଟି। 23 ନମ୍ବର ସରଗ ଡାକିଲେ ବି କାହାର କାଖ ଛାଡ଼ିବାକୁ କବିଙ୍କର ମନ ବଳେ ନାହିଁ? ମାଟିର। 24 ନମ୍ବର କବି ଜନ୍ମ ହେବା ଦିନରୁ ମାଟି ମାଆକୁ କ'ଣ ଦେଇ ଆସିଛନ୍ତି? ମାଟି ମାଆକୁ ଆଘାତ ଦେଇ ଆସିଛନ୍ତି। 25 ନମ୍ବର ମାଟି ଆମର ସବୁ ରୋଗରୋଷକୁ କାହା ଭଳି ଭୁଲିଯାଏ? ମା ଭଳି ଭୁଲିଯାଏ। ରାଗ ରୋଷକୁ ମୁଁ ରୋଗ କଲି, ସରି ପିଲା। 26 ନମ୍ବର ନିଜର ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? କବି ମାଟିକୁ ଧୈର୍ଯ୍ୟ ମାଗିଛନ୍ତି। 27 ନମ୍ବର ମାଟିର ପ୍ରାଣ କାହା ପରି ନରମ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? କାହା ପରି ନରମ? ପତ୍ର ପରି ନରମ। 28 ନମ୍ବର କବି କାହାର ମହାଯଶ ଘୋଷି ଚାଲିଛନ୍ତି? ଭାରତ ମାତାର। 29 ନମ୍ବର ପ୍ରଶ୍ନ ଆମ ପାଇଁ କାହାର ଦୁଃଖର ପାହାନ୍ତି ଅନ୍ଧାର ସରି ଆସୁଛି ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ଭାରତ ମାତାର। 30 ନମ୍ବର ପ୍ରଶ୍ନ ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତକୁ। 31 ନମ୍ବର କେଉଁ ଗଛଟି ମଦନପୁର ଓ ନଟବର ବାବୁଙ୍କର ମୌଜାର ସୀମା ନିର୍ଦ୍ଧାରଣ କରେ? କେଉଁ ଗଛଟି? ପ୍ରକାଣ୍ଡ ବର ଗଛଟି। 32 ନମ୍ବର କାହା ଉଦ୍ଦେଶ୍ୟରେ ସୂରଜମଲ ମରୁଆଡ଼ିର ବାପା ଅଶ୍ୱତ୍ଥ ଗଛ ମୂଳରେ ଚିନିକି ଗୁଡ଼ ଥୋଇଥାନ୍ତି? କାହା ଉଦ୍ଦେଶ୍ୟରେ? ପିମ୍ପୁଡ଼ି ଉଦ୍ଦେଶ୍ୟରେ। 33 ନମ୍ବର ପ୍ରଶ୍ନ ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅଶ୍ୱତ୍ଥ ଗଛ ମୂଳେ। 34 ନମ୍ବର କେଉଁ ଗଛର କାଠ କୌଣସି କାମରେ ଲାଗିନଥାଏ ବୋଲି ନଟବର ବାବୁ କହିଛନ୍ତି? ଅଶ୍ୱତ୍ଥ ଗଛ। 35 ନମ୍ବର ପ୍ରଶ୍ନ ଦେଖିବା ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? କାହାର ପ୍ରତୀକ ଭାବେ? ମାର ପ୍ରତୀକ ଭାବେ। 36 ନମ୍ବର ପ୍ରଶ୍ନ କେଉଁ ଗଛର ଶୀତଳ ଛାଇରେ ନଟବର ବାବୁଙ୍କ ଚେତା ପଶିଲା? ବର ଗଛର ଶୀତଳ ଛାଇରେ। 37 ନମ୍ବର କେଉଁମାନେ ବରଗଛ ତଳେ ବସି ପାକୁଳି କରୁଥିଲେ? ଗୋରୁ ମାନେ। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ ଦେଖିବା କେଉଁ ଗଛର କୋରଡ଼ରେ ବେଲ ଓ ଅଶ୍ୱତ୍ଥ ଗଛ ଉଠିଥିବାର ନଟବର ବାବୁ ଦେଖିଲେ? ବର ଗଛରେ କୋରଡ଼ରେ। 39 ନମ୍ବର ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ବର ଗଛର। 40 ନମ୍ବର ବରଗଛକୁ ଆଚ୍ଛନ୍ନ କରି ଆଉ ଗୋଟିଏ କାହାର ଛବି ନଟବର ବାବୁ ଦେଖିଲେ? ବୋଉର ଛବି। 41 ନମ୍ବର ଭାସ୍କର କୂଳର ମଉଡ଼ମଣି କିଏ? ବିଶୁ ମହାରଣା। 42 ନମ୍ବର ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଏହା ବିଶୁ ମହାରଣାର ଉକ୍ତି। 43 ନମ୍ବର କାହା ସହିତ ଦେଉଳର ଦଧିନଉତି ଗୋଟିଏ ସରଳରେଖା ରହିପାରୁନି ବୋଲି ଧରମା କହିଲା? ଘନକେନ୍ଦ୍ର ସହିତ ଦଧିନଉତି। 44 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଏହା କାହାର ଉକ୍ତି? ଏହା ଧରମାର ଉକ୍ତି। 45 ନମ୍ବର କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠିଲା? ବିଶୁ ମହାରଣାର ଦକ୍ଷିଣ ବାହୁ। 46 ନମ୍ବର
ଧରମା ଜନ୍ମ ହେବାର କେତେ ବର୍ଷ ପୂର୍ବରୁ ବିଶୁ ମହାରଣା ଘରୁ ଆସିଥିଲା? କେତେ ବର୍ଷ ପୂର୍ବରୁ? 12 ବର୍ଷ ପୂର୍ବରୁ। 47 ନମ୍ବର, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହାର ଉକ୍ତି? ଏହା ଶିଳ୍ପୀ ଗଣଙ୍କର ଉକ୍ତି। 48 ନମ୍ବର, ଧରମା କାହାର ପାଦ ଧୂଳି ମାଗିଲା? ଧରମା ବିଶୁ ମହାରଣାର ପାଦ ଧୂଳି ମାଗିଲା। 49 ନମ୍ବର, ଏ 1200 ବଢ଼େଇରେ ଦାୟ ନା ପୁଅର ଦାୟ? ଏହା କାହାର ଉକ୍ତି? ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି। 50 ନମ୍ବର, ଧରମା କେଉଁଠାରେ ଝାସ ଦେଇଥିଲା? ଧରମା ସମୁଦ୍ରରେ ଝାସ ଦେଇଥିଲା। 51 ନମ୍ବର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ତାକୁ କ'ଣ କୁହାଯାଏ? ତାକୁ ଅଳଙ୍କାର କୁହାଯାଏ। 10 ମାର୍କ ଆମର କ'ଣ ଗ୍ରାମାର ପଡ଼ିବ ହେଲା। 52 ନମ୍ବର, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? କାବ୍ୟର ଅଳଙ୍କାରକୁ ମୁଖ୍ୟତଃ 2 ଭାଗରେ ବିଭକ୍ତ କରାଯାଏ। 53 ନମ୍ବର, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ଶବ୍ଦାଳଙ୍କାର କୁହାଯାଏ। 54 ନମ୍ବର ପ୍ରଶ୍ନ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ଅର୍ଥାଳଙ୍କାର କୁହାଯାଏ। 55 ନମ୍ବର ପ୍ରଶ୍ନ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କେଉଁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର ହୋଇଥାଏ। 56 ନମ୍ବର, ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ପିଲାମାନେ ଯମକ ଅଳଙ୍କାର ପ୍ରଯୁକ୍ତ। 58 ନମ୍ବର କ୍ୱେଶ୍ଚିନ୍, ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ ଆଦି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ଅଳଙ୍କାରକୁ କ'ଣ କୁହାଯାଏ? ଉପମା ଅଳଙ୍କାର କୁହାଯାଏ। 59 ନମ୍ବର, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। 60 ନମ୍ବର, ଦରିଦ୍ରତା, ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆଦିଳ ଉଦର, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ରୂପକ ଅଳଙ୍କାର ପ୍ରଯୁକ୍ତ।